ତ ମାଲିକ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ଦେଖିପାରୁଛୁ ଆମେ ଘଣ୍ଟେ 1.5 ଘଣ୍ଟା ପ୍ଲସ୍ ଟ୍ରାଭେଲିଂ କରିକି ଯାଇଥିଲୁ ବୋଦାଲଡ଼ି ଦେଖିବାକୁ। ଦେଖିପାରୁଛୁ କେତେ ସାରା ଲୋକମାନେ ପୁରା ପାହାଡ଼ ପୁରା ଲୋକ ପୁରା ଏମିତି ରୁଣ୍ଡ ହେଇ ଟ୍ରେନ୍ ଦେଖିଲେ ଆପଣମାନେ କାବାଗି ପୁରା ସେ ପାହାଡ଼ ପୁରା ଲୋକ ରୁଣ୍ଡ ଡେଲାଙ୍ଗ ପାଖାପାଖି ଜାଣି ନା ଆମର ମନେ ପଡ଼ୁନି, କିନ୍ତୁ ପ୍ରବଳ ସାରା ଲୋକ ଦେଖିବାକୁ, କେତେ ସାରା ବାଇକ୍ ଲୋକ ଦେଖିବାକୁ ଆଇଛନ୍ତି ବୋଦାଲଡ଼ି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କେମିତି ବୋଦାଲଡ଼ି ଚାଲିଥିଲା। ଦେଖିବାକୁ କେତେ ସାରା ଲୋକ ପୁରା ଜନ ସମୁଦ୍ର କହିଲାକୁ ଗଲାବେଳେ ସାରା ସବୁ ଲୋକ ଦେଖିବାକୁ, କେତେ ସାରା ଲୋକ ସବୁ ଦେଖିବାକୁ ଆଇଛନ୍ତି। ତାଙ୍କ ବାଇକ୍ ସବୁ ପାଇଛି, ଦେଖିବାକୁ କେତେ ସାରା ବାଇକ୍ ପାଇଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କେତେ ଲୋକ ଆଇଛନ୍ତି ଦେଖିବାକୁ ବୋଦାଲଡ଼ି। ଏପଟେ ଷ୍ଟଲ୍ ପଡ଼ିଛି ସବୁ ଖାଇବା ଷ୍ଟଲ୍। ଏଇଟା ହେଉଛି ମେନ୍ ପଏଣ୍ଟଟା ଯେଉଁଠି ବୋଦାମାନଙ୍କର ଲଢ଼େଇ ହେଉଛି। ଦେଖିପାରୁଥିବେ ପାହାଡ଼ ଲୋଡ଼ ହେଇକି ପୁରା ଲୋକ ଠିଆ ହେଇଛନ୍ତି। ଦେଖିପାରୁଥିବେ ଆମେ ତା ଭିତରେ ଗଳି ପଶିକି ଯାଇକି ଦେଖିବାକୁ ଚେଷ୍ଟା କଲୁ। ଦେଖିପାରୁଥିବେ କେତେ ବଡ଼ ବୋଦା ଗୋଟେ ଠିଆ ହେଇଛି ଫାଷ୍ଟ। ଏଇଟା ହେଉଛି ସେକେଣ୍ଡ ବୋଦା। ମିନିମମ୍ 100ଟା ପ୍ଲସ୍ ହେଇଥିଲେ। ଏଇଟା ଦେଖନ୍ତୁ ସିଂହରା କେମିତି ସାରା ସବୁର ବନ୍ଧା ହେଇଥିଲା। କେତେ ସିଂହ ହୋଇଛି, ଏମାନଙ୍କୁ ଦେଖିଲା ମାନେ ଭୟ ଲାଗୁଛି। ଦେଖନ୍ତୁ ୟାର କେତେ ବଡ଼ ସିଂହ ହୋଇଛି। ଦେଖିବେ ୟା ଭିତରେ ଦେଖନ୍ତୁ କେମିତି ବନ୍ଧା ହେଇଛନ୍ତି। ଗୋଟେ କଳା କସରା, ଏଇଟାକୁ ଦେଖନ୍ତୁ ସିଂହରା କେମିତି ସବୁ ଲଢ଼େଇ ପକେଇବାକୁ ଆଇଛନ୍ତି। କାଲି ରସ ପୂର୍ଣ୍ଣିମାରେ ଲଢ଼େଇ ପକେଇବାକୁ ସବୁ ଆଇଥିଲେ। ସବୁ ପୁରୀ, ସାକ୍ଷୀଗୋପାଳ, ଚନ୍ଦନପୁର, ବ୍ରହ୍ମଗିରି ସବୁଆଡ଼ୁ ଏମିତି ଆଇଥିଲେ। ଯିଏ ଯାହାର ସବୁ ଆଣିକି ଆଇଥିଲେ ଲଢ଼େଇ ପକେଇବାକୁ। ଦେଖନ୍ତୁ କେତେ ସାରା ଆଇଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲଢ଼େଇଟା ଦେଖିବେ କେମିତି ହେଇଥିଲା। ଦେଖନ୍ତୁ କେମିତି ସବୁ ହେଇଛନ୍ତି କେଡ଼େ ଲଢ଼େଇ। ଦେଖନ୍ତୁ ଫାଷ୍ଟ ଲଢ଼େଇ ପଇଲା, ଗୋଟେ ବୋଧେ କେମିତି ତାକୁ ମାରିକା ପେଲିକି ଆଡ଼େ ଆଣିକି ଛାଡ଼ିଦେଲା। ଦେଖନ୍ତୁ କେତେ ସାରା ଲୋକ ପୁରା ଦେଖିବାକୁ ଖାଲି ଆଇଛନ୍ତି। ପାହାଡ଼ ପୁରା ଲୋଡ଼ ହେଇଯାଇଛି ଲୋକ, ପ୍ରବଳ ଲୋକ ପୁରା ଆଇଛନ୍ତି ଦେଖିବାକୁ। କେତେ ସାରା ଲୋକ ଦେଖନ୍ତୁ। ତାପରେ ଆଉ ଗୋଟେ ସେକେଣ୍ଡ ଲଢ଼େଇଟା ପଡ଼ିବ। ଦେଖନ୍ତୁ କେମିତି ପଇଲା ଦେଖନ୍ତୁ କେମିତି ମରାମରି ହଉଛନ୍ତି। ଦେଖନ୍ତୁ କେମିତି ଲଢ଼େଇ ପକାଉଛନ୍ତି ଗୋଟେ ଯାକ। ପୁଣି ଆଉଥରେ ପଇଲା। ଲୋକଙ୍କ ଗହଳିରେ ଭିଡ଼ିଓଟା ଭଲସେ ହେଇପାରିନି, ଯାହା ଯେତିକି ଆଇଯାଇଛି। ପୁଣି କେମିତି ଲଢ଼େଇ ପୁରା ପଡ଼ୁଛି, ଖତରନାକ ଭାବରେ ପୁରା ପଡ଼ୁଛି। ଏଇଟା ୱିନ୍ ହେଇଗଲା। ପୁଣି ଆଉ ଗୋଟେ ପଇଲା, ଏଇଟା ୱିନ୍ ହେଇଗଲା। ଦେଖନ୍ତୁ କେଡ଼ିକିଟା ଟିକି ପିଲାଟା କେମିତି ଗୋଟେ ବୋଦା ଆଣିକି ଆସିକି ଲଢ଼େଇ ପକେଇଛି। ଦେଖନ୍ତୁ କେତେ ସମୟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ କେମିତି ଲଢ଼େଇ ପଡ଼ୁଛି। ଦେଖିପାରୁଥିବେ କେମିତି ଲଢ଼େଇ ପଡ଼ୁଛି। ପୁଣି ଆଉଥରେ ପଡ଼ିଲା। ଲୋକ ପୁରା କିନ୍ତୁ ପ୍ରବଳ ଲୋକ ଦେଖିବାକୁ ଆଇଛନ୍ତି। କାଲି ରସ ପୂର୍ଣ୍ଣିମା ଉପଲକ୍ଷେ ବଣି ବକ୍ରେଶ୍ୱରଙ୍କ ଠି ପଡ଼ୁଥିଲା, ତ ଅନ୍ଧାର ହେଇ ଆସିଲାଣି, ସେଇଥିପାଇଁ ଭଲସେ ଦେଖାହେଉନି।